ହେରାଫେରି 4ରେ ସଞ୍ଜୟ। ଫିଲ୍ମ ହେରାଫେରିରେ ଲୋକପ୍ରିୟ ଚରିତ୍ର ଅକ୍ଷୟ କୁମାର, ସୁନୀଲ ସେଟ୍ଟୀ ଏବଂ ପରେଶ ରାୱଲ କମେଡି ଜରିଆରେ ଦର୍ଶକଙ୍କ ହୃଦୟ ଜିତି ପାରିଛନ୍ତି। ଲୋକେ ସେଥିରେ ହସି ହସି ବେଦମ ହୋଇଥାନ୍ତି। ନିକଟରେ ଫିଲ୍ମର ପ୍ରୋମୋ ଭିଡ଼ିଓ ସୁଟ୍ କରାଯାଇଥିଲା। ଏଥିପାଇଁ ଦର୍ଶକଙ୍କ ହେରାଫେରି 4କୁ ନେଇ ଉତ୍କଣ୍ଠା ବଢ଼ିଛି। ତେବେ ଏଥିରେ ଭିଲେନ୍ ଚରିତ୍ରରେ ସଞ୍ଜୟ ଦତ୍ତଙ୍କୁ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ରିପୋର୍ଟ ମୁତାବକ ସଞ୍ଜୟ ଏହି ଫିଲ୍ମରେ ଭିଲେନ୍ ଭୂମିକା ପାଇଁ ଦସ୍ତଖତ କରିଛନ୍ତି। ଏହି ତିନି ଅଭିନେତାଙ୍କ ସହ ସଞ୍ଜୟଙ୍କ ଯୋଡ଼ିକୁ ଦେଖିବାକୁ ଲୋକେ ଅପେକ୍ଷା କରି ରହିଛନ୍ତି। ସଞ୍ଜୟ ବହୁତ କମେଡ଼ି କରିଥାନ୍ତି, ହେଲେ ଏଥିରେ ସଞ୍ଜୟ ଅଲଗା ଭୂମିକାରେ ନଜରକୁ ଆସୁଛନ୍ତି। ନିର୍ଦ୍ଦେଶକ ଫରହାଦ ସମଜିଙ୍କ ଏହି ଫିଲ୍ମ ଉକ୍ତ 4 ଅଭିନେତାଙ୍କ ପାଇଁ ସୁପରହିଟ୍ ହେବ ବୋଲି ନିର୍ଦ୍ଦେଶକ ଆଶା କରିଛନ୍ତି। ଏଥିସହ ଅଭିନେତା ଅର୍ଷଦ ୱାର୍ସିଙ୍କୁ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ତେବେ ଏହି ଫିଲ୍ମର ସୁଟିଂ ଆସନ୍ତା 3 ମାସ ମଧ୍ୟରେ ଆରମ୍ଭ ହେବ। ମୁମ୍ବାଇ ସମେତ ବିଦେଶରେ ମଧ୍ୟ ଫିଲ୍ମର ସୁଟିଂ କରାଯିବ। ସଞ୍ଜୟଙ୍କୁ ନିକଟରେ ଚଳଚ୍ଚିତ୍ର ଭୁଜ, ଶମଶେରା, ପାନିପଥ, KGF 2ରେ ଦେଖିବାକୁ ମିଳିଥିଲା।